ଭଦ୍ରକ ଜିଲ୍ଲାରେ 17ଟି ହାଇସ୍କୁଲର 5ଟି ଉପକ୍ରମରେ ରୂପାନ୍ତରଣ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଭଦ୍ରକ ଜିଲ୍ଲାରେ 17ଟି ହାଇସ୍କୁଲ ରୂପାନ୍ତରିତ ହୋଇଛି। ଏହି ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ ହୋଇଛି। ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ଭର୍ଚୁଆଲ ମାଧ୍ୟମରେ ରୂପାନ୍ତରିତ ହାଇସ୍କୁଲ ଗୁଡ଼ିକର ଲୋକାର୍ପଣ କରିଛନ୍ତି। ଭଦ୍ରକ ଜିଲ୍ଲାର ସାବରଙ୍ଗଠାରେ ଆୟୋଜିତ ଲୋକାର୍ପଣ ଉତ୍ସବରେ ଭଦ୍ରକ ଜିଲ୍ଲାପାଳଙ୍କ ସହିତ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ସାଂସଦ ମଞ୍ଜୁଲତା ମଣ୍ଡଳ, ଚାନ୍ଦପାଲି ବିଧାୟକ ବ୍ୟୋମକେଶ ରାୟ, ବାସୁଦେବପୁର ବିଧାୟକ ବିଷ୍ଣୁ ବ୍ରତ ରାଉତରାୟ ଏବଂ ଭଣ୍ଡାରୀ ପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ସହିତ ବହୁ ଅତିଥି ଉପସ୍ଥିତ ଥିଲେ।